ଦେଇ ବଲାଙ୍ଗୀରରେ ପହଞ୍ଚାଇ ଦେଇଛି କମିଶନରେଟ୍ ପୋଲିସ ଟିମ୍। ଆମର ଯେଉଁ ଟ୍ରାଏଲ ଚାଲୁଛି, ବିଭିନ୍ନ ଟ୍ରାଏଲ ଚାଲୁଛି, ପ୍ଲସ ସେ ଜେଲରେ ବସିକି ଏଠି ଯୋଉ ପାଖରେ ହେଇକି ଯୋଉ ଷଡ଼ଯନ୍ତ୍ର କରୁଥିଲା, ବିଭିନ୍ନ ଷଡ଼ଯନ୍ତ୍ର କରୁଥିଲା, ସେ ଜିନିଷକୁ ଆମେ ଭାବୁଛୁ ଅଙ୍କୁଶ ଲାଗିବ। 2016 ମସିହାରେ ଗିରଫ ହୋଇଥିଲେ ଧଳସାମନ୍ତ ବ୍ରଦର୍ସ ସୁଶାନ୍ତ ଓ ସୁଶୀଲ। ପରେ ଉଭୟଙ୍କୁ କଟକରୁ ଦୂର ଜେଲରେ ରଖିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କୋର୍ଟରେ ନିବେଦନ କରାଯାଇଥିଲା। ସୁଶୀଲଙ୍କୁ ବାଲେଶ୍ୱର ଓ ସୁଶାନ୍ତଙ୍କୁ ଝାରପଡ଼ା ଜେଲରେ ରହିବାକୁ ଅନୁମତି ଦେଇଥିଲେ କୋର୍ଟ। ତେବେ ନିକଟରେ ବିଜନପାଲ ଗୁଳିକାଣ୍ଡ ଘଟଣାରେ ସୁଶାନ୍ତଙ୍କ ସମ୍ପୃକ୍ତିର ପ୍ରମାଣ ମିଳିବା ପରେ ପୁଣି କୋର୍ଟକୁ ଯାଇଥିଲେ କମିଶନରେଟ୍ ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶରେ ବଦଳିଛି ସୁଶାନ୍ତଙ୍କ ଜେଲ ଠିକଣା। ଜଣାପଡ଼ିଥିଲା କି ଜେଲ ମଧ୍ୟରୁ କୌଣସି ଗୋଟେ କନ୍ସପିରେସି କରାଯାଇ ଏହିସବୁ କ୍ରାଇମ୍ କରାଯିବାର ରଚନା କରାଯାଇଥିଲା, ଯାହା କମିଶନରେଟ୍ ପୋଲିସ ତରଫରୁ ପୁନର୍ବାର ଆବେଦନ କରାଯାଇଥିଲା ଯେ ସୁଶାନ୍ତ ଧଳସାମନ୍ତଙ୍କୁ ଝାରପଡ଼ା ଜେଲରୁ ଅନ୍ୟ କୌଣସି ଜେଲକୁ ସ୍ଥାନାନ୍ତର କରିବା ପାଇଁ। ଏବଂ ଏହାକୁ ଆଧାର କରି ମାନ୍ୟବର ଅଦାଲତ ଗତକାଲି ଆଦେଶ ଦେଇଥିଲେ କି ସୁଶାନ୍ତ ଧଳସାମନ୍ତଙ୍କୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କରାଯିବ। ଜଣେ ଠିକ୍ ଥିଲା, କୌଣସି କିଛି ପ୍ରୋବ୍ଲେମ୍ ନାହିଁ, ସେ ରାସ୍ତାରେ ବି କିଛି ପ୍ରୋବ୍ଲେମ୍ କରିନି, ସେଠି କ'ଣ କୋର୍ଟ ଅର୍ଡ଼ରରେ ତାକୁ ଝାରପଡ଼ା ଜେଲରୁ ଏଠି ସିଫ୍ଟ କରାଗଲା। ସୁଶାନ୍ତ ଧଳସାମନ୍ତ ଆସୁଥିବା ଖବର ପାଇ ବଲାଙ୍ଗୀର ଜେଲ ନିକଟରେ ଗଣମାଧ୍ୟମର ଗହଳି ଲାଗିଥିଲା। ତେବେ ପୋଲିସ ବଳ ଭିତରେ ଜେଲ ଭିତରକୁ ଯିବା ବେଳେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଧଳସାମନ୍ତ ସିନିୟର। ଏହା କିନ୍ତୁ ନିଶ୍ଚିତ କଟକର ରେକର୍ଡ ଭିତ୍ତିରେ ବଲାଙ୍ଗୀର ଜେଲରେ ତାଙ୍କ ଉପରେ କଡ଼ା ନଜର ରଖିବ ପୋଲିସ।